ଜାଣିଥିଲି ଏହା ଭୁଲ କିନ୍ତୁ ଯେତେବେଳେ କୋମଲାଣ୍ଟି ମୋ ଆଗରେ ଟି-ସାର୍ଟ ତଳକୁ ଟାଣି ଦେଇ କହିଲେ ପିଅ ଯେତିକି ପିଇପାରିବ ସେତିକି, ସେଇ ମୁହୂର୍ତ୍ତରେ ମୋର ସମସ୍ତ ଡର ଭୟ ଦୂର ହୋଇଗଲା ଆଉ ମୁଁ ତାଙ୍କର ଗରମ ଦୁଧରେ ଡୁବିଗଲି। ଏହି ଘରେ ଏବେ କେବଳ ଗୋଟିଏ ନିୟମ ରହିଲା, କେହି କିଛି ଲୁଚାଇବ ନାହିଁ। ବନ୍ଧୁମାନେ, ମୋର ନାଁ ଜୟ। ମୁଁ 32 ବର୍ଷର। ମୁଁ ମୁମ୍ବାଇରେ ରହୁଛି। ଯେଉଁ ଘରେ ମୁଁ ରହୁଛି ସେଠାରେ ଗୋଟିଏ ଆଣ୍ଟି ରୁହନ୍ତି। ତାଙ୍କର ନାଁ କମଲ। ତାଙ୍କର ଗୋଟିଏ 2 ମାସର ଛୋଟ ବେବି ଅଛି। ମୁଁ ଆଗରୁ ହିଁ ମୁଁ ସବୁଦିନ ତାଙ୍କୁ ଖାଇବାକୁ ଦେବା ପାଇଁ ଯାଉଥିଲି। ସତ କହିବାକୁ ଗଲେ ମୁଁ କୋମଲାଣ୍ଟିକୁ ଦେଖିବାକୁ ଯାଉଥିଲି। କୋମଲାଣ୍ଟି ବହୁତ ସୁନ୍ଦର ଓ ହସିନା ପରି ଦିଶନ୍ତି। ତାଙ୍କର ଦୁଧ ବହୁତ ବଡ଼ ବଡ଼ ଓ ଗୋଲ ଗୋଲ। ସେ ବହୁତ ବେଶର୍ମୀ ଓ ଲାପରବାହୀ ଥିଲେ। ଯେତେବେଳେ ଆଣ୍ଟି ନିଜର ବେବିକୁ ଦୁଧ ପିଆଉଥିଲେ ମୁଁ ଚୁପଚାପ ତାଙ୍କର ଦୁଧକୁ ଦେଖୁଥିଲି। ଆଣ୍ଟି ମୋତେ ଏହା ଦେଖି ହସି ଦିଅନ୍ତି। ସେ ଜାଣନ୍ତି ଯେ ମୁଁ ଲୁଚିଛୁପି ତାଙ୍କର ଦୁଧକୁ ଦେଖୁଛି। ତାଙ୍କର ଦୁଧ ଦେଖି ମୋ ମନ କରେ ଯେ ସେଗୁଡ଼ିକୁ ମୁହଁରେ ଲଗାଇ ଦୁଧ ଚୁଷି ନେବି କିନ୍ତୁ ମୁଁ କେବେ ତାଙ୍କୁ ଏହି କଥା କହିପାରୁ ନଥିଲି। ଘରେ ଆଣ୍ଟି ପ୍ରାୟ ଘରେ ଥିଲେ ପତଳା କପଡ଼ା ପିନ୍ଧନ୍ତି। କୌଣସି ପୁରୁଣା ଟି-ସାର୍ଟ କିମ୍ବା ନାଇଟି ଆଉ ଭିତରେ କିଛି ପିନ୍ଧନ୍ତି ନାହିଁ। ତେଣୁକରି ତାଙ୍କର ଦୁଧ ସଫା ଦେଖାଯାଏ। ପ୍ରାୟତଃ ତାଙ୍କର ଟି-ସାର୍ଟ ତାଙ୍କର ଦୁଧ ଉପରୁ ରହିଥାଏ ଓ ସଫା ଦେଖାଯାଉଥାଏ। ତାଙ୍କର ଠିଆ ହୋଇଥିବା ଦୁଧକୁ ଦେଖି ମୋ ବାଣ୍ଡ ଠିଆ ହୋଇଗଲା ଏବଂ ସେ ମୋ ସାମ୍ନାରେ ବିଲକୁଲ ଲାଜ କରୁ ନଥିଲେ। ଯେମିତି ସେ କୌଣସି କାମ କରୁଥିବା ବେଳେ କୌଣସି ଦୁପଟା ନେଉ ନଥିଲେ। ତାଙ୍କର ଦୁଧ ଦୁଇଟା ମଝିରେ ଥିବା ଫାଙ୍କା ଦେଖାଯାଉଥିଲା। ମୁଁ ଦେଖୁଥିଲି। ଏହା ଜାଣିଥିଲେ ମଧ୍ୟ ସେ ଓଢ଼ଣୀ ଧରିବାର କଷ୍ଟ ଉଠାଉ ନଥିଲେ। ଯେମିତି ରହୁଥିଲେ ଯେ ଦେଖିବାକୁ ଚାହୁଁଛ ତ ଦେଖିନିଅ, ମୁଁ କ'ଣ ମନା କରୁଛି କି? ଆଉ ଆଣ୍ଟି ମୋତେ ବି ବହୁତ ପସନ୍ଦ କରନ୍ତି। ଆରମ୍ଭରେ ସେ ମୁନାକୁ ଦୁଧ ପିଆଇବା ବେଳେ ଅଳ୍ପ କପଡ଼ା ରଖୁଥିଲେ କିନ୍ତୁ ଏବେ ସେ ପୂରା ବେଶର୍ମୀ ହୋଇଯାଇଛନ୍ତି। ଯେତେବେଳେ ସେ ଶୋଇ ଶୋଇ ମୁନାକୁ ଦୁଧ ପିଆନ୍ତି ଏବଂ ଟି-ସାର୍ଟ ତଳକୁ ଟାଣି ନିଅନ୍ତି ତାଙ୍କର ଦୁଇଟି ଦୁଧ ମୋ ସାମ୍ନାରେ ରହିଥାଏ ଏବଂ ବିଲକୁଲ ଲୁଚାଉ ନଥିଲେ। ବୋଧହୁଏ ସେ ମୋତେ ଜାଣିଶୁଣି ଏମିତି କରୁଥିଲେ ଦେଖାଇବା ପାଇଁ। ଗୋଟେ ଥର ମୁଁ ମୁନାକୁ କୋଳରେ ଉଠାଇବା ବେଳେ ଜାଣିଶୁଣି ଆଣ୍ଟିଙ୍କ ଦୁଧରେ ଛୁଇଁଦେଲି। ମୁନାକୁ ଉଠଉଥିଲି କିନ୍ତୁ ସେ ରାଗ କରିବା ବଦଳରେ ମୋତେ ଗୋଟିଏ ମୁଲକି ହସି ମାରିଦେଲେ। ତାପରେ ଆଣ୍ଟି ତାଙ୍କର ଟି-ସାର୍ଟ ତଳକୁ ଟାଣି ଭିତରକୁ ଦୁଧ ପଶାଇଦେଲେ ଏବଂ ମୁଁ ଦେଖିଲି ଯେ ମୁନାର ମୁହଁରେ ଦୁଧର ଗୋଟେ ବୁନ୍ଦା ଲାଗିଛି। ମୁଁ ତାହା ଚାଟିବାକୁ ଯିବା ମାତ୍ରେ ଆଣ୍ଟି ଆସିଗଲେ ଏବଂ ମୋତେ ଦେଖିଦେଲେ। ସେ କହିଲେ, ଏ କ'ଣ କରୁଛ ତୁମେ? ମୁଁ ଭୟଭୀତ ହୋଇଗଲି ଏବଂ କିଛି କହିଲିନି। ଆଣ୍ଟି ମୋ ପାଖକୁ ଆସିଲେ ଏବଂ କହିଲେ, ମୋର ଦୁଧ ଟେଷ୍ଟ କରିବାକୁ ଚାହୁଁଛ ନା କ'ଣ? ମୁଁ ଚୁପ୍ ରହିଲି ଏବଂ ମୁଣ୍ଡ ତଳକୁ କରି ଠିଆ ହୋଇଗଲି। ତାପରେ ଆଣ୍ଟି କହିଲେ, ଆରେ ପାଗଳ, ଯଦି ଦୁଧ ପିଇବାକୁ ଚାହୁଁଛ ତ ମୋତେ ଟିକେ କୁହ। ଯେତିକି ଚାହୁଁଛ ପିଇନିଅ, ଏହି ନିଅ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା ଗୋଟେ ମୋ ପାଇଁ ଖୋଲା ଅଫର ଥିଲା। ଆଣ୍ଟି ମୋ ପାଖକୁ ଆସିଲେ ଏତେ ପାଖରେ ଯେ ତାଙ୍କର ଦୁଇଟି ଦୁଧ ମୋ ଖଣ୍ଡରେ ଟଚ୍ ହେଉଥିଲା। ତାପରେ ସେ ମୋ ହାତ ଧରି ନେଇ ତାଙ୍କ ବିୟା ଉପରେ ରଖିଦେଲେ ଓ କହିଲେ, ପିଅ, ଯେତିକି ପିଇପାରିବ ସେତିକି ପିଅ। ଏବଂ ମୋତେ ଯେମିତି ଗ୍ରୀନ୍ ସିଗନାଲ ମିଳିଗଲା। ତେଣୁ ମୁଁ
ଜଲ୍ଦି ଯାଇ ତାଙ୍କର ଦୁଧ ଦୁଇଟିକୁ ମୋ ମୁହଁରେ ଭରି ଚୁଷିବାକୁ ଲାଗିଲି। ଓଃ କ'ଣ ମଜା ସେ ସ୍ୱାଦ ଥିଲା। ତାଙ୍କର ଦୁଧରୁ ବିନ୍ଦୁ ବିନ୍ଦୁ ହୋଇ ବାହାରୁଥିବା ଦୁଧକୁ ଯାହାକୁ ମୁଁ ବଡ଼ ବଡ଼ ଢୋକରେ ପିଇ ନେଲି। ଏବେ କୋମଲ ଆଣ୍ଟି ମଧ୍ୟ ଉତ୍ସାହିତ ହେବାକୁ ଲାଗିଥିଲେ ଓ ତାଙ୍କୁ ମଜା ଆସିବାକୁ ଲାଗିଥିଲା। ଆଉ କହୁଥିଲେ, ଆହୁରି ଚୁଷି ନିଅ, ଯାହା ଚାହୁଁଛ ପିଇନିଅ ଦୁଧ। ତାଙ୍କର କଥା ଶୁଣି ମୁଁ ଆହୁରି ଉତ୍ତେଜିତ ହେବାକୁ ଲାଗିଲି ଓ ମୁଁ ତାଙ୍କ ଦୁଧକୁ ଜୋରରେ ଦବାଇ ଦେଲି ଓ ସେ ଯନ୍ତ୍ରଣାରେ କହି ଉଠୁଥିଲେ ଆହୁରି। ତାପରେ ମୁଁ ତାଙ୍କ ଅଣ୍ଟାରୁ ଶାଢ଼ି ଖୋଲିଦେଲି ଓ ତାଙ୍କ ଅଣ୍ଟାକୁ ଚୁମା ଦେବାକୁ ଲାଗିଲି ଓ ଗୋଟେ ହାତକୁ ତାଙ୍କ ବିଆ ଉପରକୁ ନେଇଗଲି। ସେ ଆହୁରି ଉତ୍ତେଜିତ ଭଳି ସାଉଣ୍ଡ ବାହାର କରୁଥିଲେ। କିଛି ସମୟ ପର୍ଯ୍ୟନ୍ତ ମୁଁ ତାଙ୍କ ସମସ୍ତ ଶରୀରରେ ଚୁମା ଦେବାକୁ ଲାଗିଥିଲି ଓ ତାପରେ ତାଙ୍କ ପିଠିକୋଟ ଖୋଲି ତାଙ୍କୁ ପୂରା ନଙ୍ଗଲା କରିଦେଲି। ଭିତରେ ସେ ଚଡ଼ି ପିନ୍ଧି ନଥିଲେ ଓ ତାଙ୍କର କଳା ଛମ୍ ଛମ୍ ବିଆ ଏବେ ମୋ ଆଗରେ ଥିଲା। ତେଣୁ ମୁଁ ତାଙ୍କୁ କୋଳରେ ଉଠାଇ ବେଡ୍ ଉପରେ ଶୁଆଇ ଦେଲି ଓ ତାଙ୍କ ଗୋଡ଼ ଦୁଇଟାକୁ ଫେରକା କରିଦେଇ ତାଙ୍କ ବିଆ ଉପରେ ମୋ ମୁହଁ ରଖିଦେଲି। ତାଙ୍କ ବିଆର ବାସ୍ନା କ'ଣ ସୁନ୍ଦର ଥିଲା। ଯେମିତି ମୁଁ ତାଙ୍କ ବିଆରେ ଜିଭ ଲଗାଇଛି। ସେ ପାଗଳ ହୋଇଗଲେ ଓ କହିବାକୁ ଲାଗିଲେ, ଆହୁରି ଚୁଷ, ତୁମେ ଯେତେ ପାରୁଛ ସେତେ ଚୁଷ। ଆହୁରି ମୋତେ ମଜା ଦିଅ ମୋ ଜନିକୁ ଆହୁରି। ଆଜିଠାରୁ ମୁଁ ମଧ୍ୟ ତୁମର ଓ ମୋ ବିଆ ମଧ୍ୟ ତୁମର। ମୁଁ ତାଙ୍କ ବିଆ ଭିତରେ ଜିଭ ପୂରାଉଥିଲି ଓ ତାଙ୍କ ବିଆ ଚାଟୁଥିଲି। କିଛି ସମୟ ପରେ ସେ ଶରୀରକୁ ଟାଣ କରିଦେଲେ ଓ ଗୋଡ଼ ଦୁଇଟାରେ ମୋତେ ଚାପି ଧରିଲେ ଓ ଆ ଆ ହେଇ ଉତ୍ତେଜିତ ଭଳି ସାଉଣ୍ଡ କରିବାକୁ ଲାଗୁଥିଲେ। ମୁଁ ବୁଝିଗଲି ଯେ ଏବେ ସେ ଝଡ଼ିବାକୁ ଯାଉଛନ୍ତି। ତେଣୁକରି ମୁଁ ଆହୁରି ଜୋର ଜୋରରେ ତାଙ୍କ ବିଆକୁ ଚାଟିବାକୁ ଲାଗିଲି ଓ କିଛି ସମୟ ପରେ ତାଙ୍କ ବିଆରୁ ଗରମ ପାଣି ବାହାରି ଆସିଲା ଓ ସେ ପୂରା ଶାନ୍ତ ହୋଇଗଲେ। ସେ କହିବାକୁ ଲାଗିଲେ, ଆଜିଠାରୁ ପୂର୍ବରୁ କେହି ତାଙ୍କର ବିଆ ଚାଟି ନଥିଲେ, କିନ୍ତୁ ମୁଁ ବହୁତ ଦିନ ଧରି ଏହି ମୁହୂର୍ତ୍ତର ଅପେକ୍ଷା କରିଥିଲି ଯେ କେବେ ମୋର ବାଣ୍ଡ ତାଙ୍କ ବିଆ ଭିତରେ ପଶିବ ଓ ତାଙ୍କ ଶୋଷ ମେଣ୍ଟାଇବ। ସେ କହିଲେ, ଏବେ ମୋର ରାଜା, ମୋତେ କର ଆଉ ତୁମେ ନିଜର କରିନିଅ। ଏହା ଶୁଣି ମୁଁ ଆହୁରି ଜୋଶରେ ଆସିଗଲି। ମୁଁ ନିଜର ବାଣ୍ଡକୁ ତାଙ୍କ ମୁହଁରେ ଦେଇଦେଲି। ସେ ତାକୁ ଲଲିପପ୍ ଭଳି ଖାଇବାକୁ ଲାଗିଲେ। କିଛି ସମୟ ପରେ ମୁଁ ତାଙ୍କ ଅଣ୍ଟା ତଳେ ମାଲିସ କରିବାକୁ ଲାଗିଲି ଓ ନିଜର ବାଣ୍ଡକୁ ତାଙ୍କ ବିଆ ଉପରେ ରଖି ଆଗପଛ କରିବାକୁ ଲାଗିଲି। ସେ ତଡ଼ପୁଥାନ୍ତି ଓ କହୁଥାନ୍ତି, ଏବେ ଆଉ ତଡ଼ପାଅ ନାହିଁ, ପ୍ଲିଜ୍, ମୋ ବିଆରେ ତୁମର ବାଣ୍ଡ ପୂରେଇ ଦିଅ। ତାପରେ ମୁଁ ମୋ ନିଜର ବାଣ୍ଡକୁ ତାଙ୍କ ବିଆ ଆଗରେ ରଖିଲି। ଆଉ ଗୋଟିଏ ଜୋରଦାର ଧକ୍କା ମାରିଲି। ଆର ଶବ୍ଦ ସହିତ ମୋର ବାଣ୍ଡ ତାଙ୍କର ବିଆ ଭିତରେ ଫିଟ୍ ହୋଇଗଲା। କୋମଲ ଆଣ୍ଟିଙ୍କ ଆଖିରେ ଯନ୍ତ୍ରଣାରୁ ଲୁହ ଆସୁଥିଲା। ତେଣୁ ମୁଁ ଧୀରେ ଧୀରେ ଧକ୍କା ଦେବାକୁ ଲାଗିଲି। ଧୀରେ ଧୀରେ ତାଙ୍କୁ ବି ମଜା ଆସିବାକୁ ଲାଗିଲା ଓ ସେ ମଧ୍ୟ ନିଜର ଗାଣ୍ଡିକୁ ଉଠାଇ ଉଠାଇ ମୋ ସହ ସାଥ୍ ଦେବାକୁ ଲାଗିଥିଲେ ଆଉ ଆ ଆ ଭଳି ସାଉଣ୍ଡ ବାହାର କରୁଥିଲେ। କିଛି ସମୟ ପରେ ମୁଁ ତାଙ୍କୁ ଘୋଡ଼ି ହେବାକୁ କହିଲି ଓ ସେ ଘୋଡ଼ି ଷ୍ଟାଇଲରେ ଆସିଗଲେ। ଏବେ ମୁଁ ତାଙ୍କୁ ଘେଇବାକୁ ଲାଗିଲି। ପୂରା ଘରେ ଖାଲି ଫଟ୍ ଫଟ୍ ସାଉଣ୍ଡ ଆସୁଥିଲା ଓ ତା ସହିତ ଆ ଆ ର ଘର ପୂରା କମ୍ପି ଉଠୁଥିଲା। କିଛି ସମୟ ପରେ ମୁଁ ଝଡ଼ିବାକୁ ଯିବା ବେଳେ ତାଙ୍କୁ ପଚାରିଲି, କୁଆଡ଼େ ବାହାର କରିବି? ସେ କହିଲେ, ଭିତରେ ହିଁ ବାହାର କରିଦିଅ। ମୁଁ ମୋ ବିଆ ଭିତରେ ତୁମର ପାଣି ନେଇ
ଫୁଲ୍ ଅନୁଭବ କରିବାକୁ ଚାହୁଁଛି। ତା'ପରେ କିଛି ସମୟ କିଛି ଧକ୍କା ମାରିବା ପରେ ମୁଁ ସେ ଦୁହେଁ ଏକା ସାଙ୍ଗରେ ଝଡ଼ିଗଲୁ। ମୁଁ ତାଙ୍କ ଉପରେ ଶୋଇଗଲି ଓ ତାଙ୍କୁ ଚୁମା ଦେବାକୁ ଲାଗିଲି। ଆମେ ଦୁହେଁ ଏକା ସାଙ୍ଗରେ ଶୋଇଗଲୁଁ।